କଟକ ଜଗତପୁର ଶିଳ୍ପାଞ୍ଚଳର ଅଗରବତୀ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ କାରଣ ଅସ୍ପଷ୍ଟ ରହିଥିବା ବେଳେ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଛି। ଏସ୍ଏସ୍ ଏଣ୍ଟରପ୍ରାଇଜର୍ସ ନାମକ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ହୋଇଛି। ତେବେ ଫ୍ୟାକ୍ଟ୍ରିରେ ମଙ୍ଗଲଦୀପ ବ୍ରାଣ୍ଡର ଅଗରବତୀ ତିଆରି ହେଉଥିଲା, ସେଠାରେ ଅଗ୍ନିକାଣ୍ଡ ଘଟିଛି। ନନ୍ଦିଘୋଷ ଟିଭିରେ ଆପଣ ଭିଜୁଆଲ୍ସ ଦେଖିଛନ୍ତି, ଫାଷ୍ଟ ଭିଜୁଆଲ୍ ଦେଖିଛନ୍ତି। ଆଉ ବର୍ତ୍ତମାନ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଛି। ଜଗତପୁର ଶିଳ୍ପାଞ୍ଚଳର ଅଗରବତୀ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଘଟିଛି, କାରଣ କିନ୍ତୁ ଅସ୍ପଷ୍ଟ ରହିଛି। କ'ଣ ପାଇଁ ଏହି ଅଗ୍ନିକାଣ୍ଡ ଘଟିଛି ତାର କାରଣ ଅସ୍ପଷ୍ଟ ରହିଛି, କିନ୍ତୁ ଦମକଳ ବାହିନୀ ପହଞ୍ଚିଛି, ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଛି ଦମକଳ ବାହିନୀ। ଏସ୍ଏସ୍ ଏଣ୍ଟରପ୍ରାଇଜର୍ସ ନାମକ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ହୋଇଛି। ତେବେ ଫ୍ୟାକ୍ଟ୍ରିରେ ମଙ୍ଗଲଦୀପ ଏହି ବ୍ରାଣ୍ଡର ଅଗରବତୀ ତିଆରି ହେଉଥିଲା ଯେଉଁ ସମୟରେ ଅଗ୍ନିକାଣ୍ଡ ଘଟିଛି। ତେବେ ଅଧିକ ଆଲୋଚନା କରିବା ସନ୍ଦୀପ ମହାନ୍ତି ଆମ ରିପୋର୍ଟରେ ଯୋଡ଼ି ହୋଇଛନ୍ତି। ସନ୍ଦୀପ, ଜଣାପଡ଼ୁଛି କି କ'ଣ କାରଣ ରହିଛି ନିଆଁ ଲାଗିବାର? ତା ଛଡ଼ା ଦମକଳ ବାହିନୀ ପହଞ୍ଚିଛନ୍ତି, ନିଆଁ ଲିଭା କାର୍ଯ୍ୟ ଚାଲିଛି, କ'ଣ ଦେଖିଛନ୍ତି ବର୍ତ୍ତମାନ ତାଜା ଚିତ୍ର? ଦେଖନ୍ତୁ ଦେଖନ୍ତୁ ବର୍ତ୍ତମାନ ଅଗ୍ନିକାଣ୍ଡର କାରଣ ବୋଧେ ଅସ୍ପଷ୍ଟ ରହିଛି। ଆମେ ଜଗତପୁରରେ ଅଛୁ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଦମକଳ ବାହିନୀ ତିନୋଟି ଦମକଳ ବାହିନୀ ବର୍ତ୍ତମାନ ପହଞ୍ଚୁଛି। ବର୍ତ୍ତମାନ କେମିକାଲ ସ୍ପ୍ରେ କରୁଛି, ଯେଉଁମାନେ ଧୂପକାଠି କମ୍ପାନୀର ନିଆଁ ଲାଗିଛି, ଇଏ ହେଉଛି ସେଇ ଏକ୍ସକ୍ଲୁସିଭ ଦୃଶ୍ୟ। ଆପଣ ଦେଖିପାରୁଥିବେ କିଭଳି ଭାବରେ ମଙ୍ଗଲଦୀପ କମ୍ପାନୀରେ ନିଆଁ ଲାଗିଛି ଏବଂ ପ୍ରାୟ 30 ରୁ 35 ଦମକଳ ବାହିନୀ ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟନିହିତ ହୋଇଛନ୍ତି। ଆପଣ ସେ ଦୃଶ୍ୟ ଆପଣ ଦେଖିପାରୁଥିବେ ସନ୍ଦୀପ କେତେବେଳେ ନିଆଁ ଲାଗିଯାଇଥିଲା, କାରଣ ଯଦି ଅସ୍ପଷ୍ଟ ରହିଛି କିନ୍ତୁ ଦମକଳ ବାହିନୀ ପହଞ୍ଚିଛନ୍ତି, କେତେବେଳେ ସୁଦ୍ଧା ଏ କାର୍ଯ୍ୟ ସରିବ, ନିଆଁ ଲିଭା କାର୍ଯ୍ୟ ସରିବ, ଆଉ କେତେ ଜଣ ଥିଲେ, କ'ଣ କ୍ଷୟକ୍ଷତି ହୋଇଛି? ଦେଖନ୍ତୁ ବର୍ତ୍ତମାନ ତ କ୍ଷୟକ୍ଷତିର ଆକଳନ ଆମେ କିଛି କହିପାରିବା ନାହିଁ, ନିଆଁ ଲିଭା କାରଣ ବର୍ତ୍ତମାନ ଆମେ କହିପାରିବା ନାହିଁ, କିନ୍ତୁ ଯାହା ଜଣାପଡ଼ୁଛି ଦୀର୍ଘ ସମୟ ହେଲା ପ୍ରାୟ 1 ଘଣ୍ଟାରୁ ଉର୍ଦ୍ଧ ହେବ ଏ ନିଆଁ ଲାଗିଛି, ନିଆଁର ବର୍ତ୍ତମାନ କାରଣ ମଧ୍ୟ ଅସ୍ପଷ୍ଟ ରହିଛି। କିନ୍ତୁ ସେଇ ଦୃଶ୍ୟ ଆପଣଙ୍କୁ ଦେଖଉଛି ହେଉଛି ସେଇ କମ୍ପାନୀ ମଙ୍ଗଳଦୀପର କମ୍ପାନୀ ଯୋଉଠିକି ବର୍ତ୍ତମାନ ସନ୍ଧ୍ୟା ନିଆଁ ଲାଗିଛି ଏବଂ କମ୍ପାନୀର ସମସ୍ତ ଜିନିଷ ଏବେ ନିଆଁ ମୁହଁରେ ଚାଲି ଯାଇଛି। ପ୍ରାୟ 40 କୋଟି ଟଙ୍କାର ନିଆଁ ଆପଣ ଦେଖିପାରୁଥିବେ, ଯୋଉ ନିଆଁରେ ବର୍ତ୍ତମାନ ଆମେ ମାନେ ଭିତରକୁ ଯିବା ପରା ସକ୍ଷମ ହେଉନାହିଁ। କିଭଳି ଭାବେ ବର୍ତ୍ତମାନ ନିଆଁ ଲାଗିଲା, ନିଆଁର କାରଣ ବର୍ତ୍ତମାନ ଅସ୍ପଷ୍ଟ ରହିଛି। ଆପଣ ସେ ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ନିଆଁର ପ୍ରକୋପ ମାନେ ଦେଖା ଅଛି, ଦମକଳ ବାହିନୀ ବର୍ତ୍ତମାନ ପହଞ୍ଚି ପାରୁନାହିଁ ଭିତରେ ଏବଂ ବର୍ତ୍ତମାନ କେମିକାଲ ସ୍ପ୍ରେ କରାଯାଉଛି। ଆପଣ ସେଇ ଦୃଶ୍ୟ ଦେଖିପାରୁଥିବେ ବର୍ତ୍ତମାନ କମ୍ପାନୀରେ କେତେ ଟଙ୍କାର ମାନେ ଜିନିଷ ଥିଲା ଏବଂ କିଭଳି କେତେ ଟଙ୍କା କ୍ଷୟକ୍ଷତି ହୋଇଛି ତାଜା ଚିତ୍ର ଯାହା ଆପଣ ଦେଖୁଛନ୍ତି। ଯଦିଓ ନିଆଁ ଲିଭା କାର୍ଯ୍ୟ ଚାଲିଛି, ଜଣାପଡ଼ୁନି କେତେ ଟଙ୍କାର କ୍ଷୟକ୍ଷତି ହୋଇଛି, କିନ୍ତୁ ସନ୍ଦୀପ ଯେହେତୁ ମଙ୍ଗଲଦୀପ ବ୍ରାଣ୍ଡର ଅଗରବତୀ ତିଆରି ଚାଲିଥିଲା, ଲୋକମାନେ ଥିବେ, କ'ଣ କହୁଛନ୍ତି ସେମାନେ? ଯେତେବେଳେ ନିଆଁ ଲାଗିଥିଲା ସେମାନେ ପଳେଇ ଆସିଲେ ବାହାରକୁ, ଆଉ କ'ଣ କ'ଣ କ୍ଷୟକ୍ଷତି ହୋଇଛି, କ'ଣ ସୂଚନା ମିଳୁଛି ଏ ସମ୍ପର୍କରେ? ଦେଖନ୍ତୁ ବର୍ତ୍ତମାନ ଘଟଣାସ୍ଥଳ ଜଗତପୁର ଥାନାର ଅଧିକାରୀ ଏବଂ କଟକ ଜୋନ୍ ଏସ୍ପି ସାର୍ ମଧ୍ୟ ଅଛନ୍ତି ଘଟଣାସ୍ଥଳରେ ଏବଂ ଦମକଳ ବାହିନୀ ଫାୟାର ବ୍ରିଗେଡ୍ ମାନେ 3 ଟିମ୍ ଅଛି ନିୟୋଜିତ ହୋଇଛନ୍ତି। ମୁଁ ସେ ଏସ୍ପିକୁ ଯୋଡ଼ିବି, ସାର୍ ଟିକେ କହିବେ ସାର୍ ବର୍ତ୍ତମାନ ସାର୍ କେମିତି ନିଆଁ ଲାଗିଲା? ଆପଣ ଶୁଣୁଥିଲେ ଏସ୍ସିପିଙ୍କ ପ୍ରତିକ୍ରିୟା, ଏସ୍ସିପିଙ୍କ କହିବା କଥା ହେଲା କିଭଳି ନିଆଁ ଲାଗେ ତା ମଧ୍ୟ ସ୍ପଷ୍ଟ ହୋଇପାରୁ ନାହିଁ, କିନ୍ତୁ ନିଆଁର ପ୍ରକୋପ ଏତେ ଅଛି କିନ୍ତୁ ତାହାକୁ ବର୍ତ୍ତମାନ ଦମକଳ ବିଭାଗ ମଧ୍ୟ ଆମ ପଟେ ଆୟତ୍ତ କରିପାରୁ ନାହିଁ। ପ୍ରାୟ ଲକ୍ଷାଧିକ 40 କୋଟି ଟଙ୍କା ସାମଗ୍ରୀ ବର୍ତ୍ତମାନ ନିଆଁ ମୁହଁରେ ଚାଲି ଯାଇଛି। ମୁଁ କହିବି କଟକରୁ ବର୍ତ୍ତମାନ ଆହୁରି 2 ଦମକଳ ଟିମ୍ ବର୍ତ୍ତମାନ ମଗାଯାଉଛି, ଜଗତପୁର ପୁଲିସ ଅଛି, କଟକର କମିଶନର କମିଶନର ଡିସିପି ମଧ୍ୟ ଆସିପାରେ ପହଞ୍ଚି ଗଲେ ନାହିଁ, ଯେହେତୁ ବର୍ତ୍ତମାନ ଛାତ ବର୍ତ୍ତମାନ ଫାଟିବାକୁ ଦେଖିଲା ସେଇ ଛାତ ବର୍ତ୍ତମାନ ଫାଟୁଛି, ଯେହେତୁ ନିଆଁର ପ୍ରକୋପ ଅଧିକ ଅଛି, କାନ୍ଥ ଫଟେଇ ଏବେ ଧୂଆଁ ବାହାରୁଛି, ଯାହାକି ବର୍ତ୍ତମାନ ବିପଜ୍ଜନକ କାରଣ ଭିତରେ ଗ୍ୟାସ ସିଲିଣ୍ଡର ଅଛି, ଏସି ଲାଗିଛି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ଜିନିଷ ମଧ୍ୟ ଅଛି, ଯାହା ଜଣାପଡ଼ୁଛି ଏହି ନିଆଁକୁ ପ୍ରାୟ ବର୍ତ୍ତମାନ ଆୟତ୍ତ କରାଯାଇପାରିବ ନାହିଁ, କାରଣ ନିଆଁର ପ୍ରକୋପ ଏତେ ଅଛି ଯେ କି ବର୍ତ୍ତମାନ ଦମକଳ ବାହିନୀ ବର୍ତ୍ତମାନ କେମିକାଲ ସ୍ପ୍ରେ କରୁଛି, ଆଉ କିଛି ସମୟ ମଧ୍ୟରେ ବିଶେଷ ଦମକଳ ବାହିନୀର ଆହୁରି ଉଚ୍ଚପଦସ୍ଥ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳକୁ ଆସିବେ। ମୁଁ ସେଇ ଦୃଶ୍ୟ ପୁଣି ଦେଖେଇବି, ଆପଣ ସେଇ ଆପଣ ଦେଖିପାରୁଥିବେ କିଭଳି ଭାବରେ ନିହାତି ଭାବରେ ସନ୍ଦୀପ ଆମେ ଦେଖୁଛୁ ହୁତୁ ହୁତୁ ହୋଇ ନିଆଁ ଜଳୁଛି, ଯାହା କହୁଛନ୍ତି 40 କୋଟି ଟଙ୍କାର କ୍ଷତି ହୋଇଛି ବର୍ତ୍ତମାନ ସୁଦ୍ଧା। କିନ୍ତୁ ସନ୍ଦୀପ ଯେଉଁମାନେ କାମ କରୁଥିଲେ ଫ୍ୟାକ୍ଟ୍ରିରେ, କେତେ ଜଣ କାମ କରୁଥିଲେ, ସେମାନଙ୍କ କହିବା କଥା କ'ଣ, କିଭଳି ନିଆଁ ଲାଗିଲା, ବା ଯେତେବେଳେ ଫ୍ୟାକ୍ଟ୍ରିରେ ନିଆଁ ଲାଗିଲା କେତେ ଜଣ ଥିଲେ, କ'ଣ ଅଧିକ ଅପଡେଟ୍ ଦେଉଛନ୍ତି ସମ୍ପର୍କରେ? ନିଆଁ ବ୍ୟାପି ଯାଇଛି କି, କାରଣ ଫ୍ୟାକ୍ଟ୍ରି ପାଖରେ ଆଉ ଯଦି କିଛି ଘର ଥିବ ବା ଆଉ କିଛି ଦୋକାନ ଥିବ, ଏ ସମ୍ପର୍କରେ କିଛି ବିସ୍ତୃତ ଅପଡେଟ୍ ମିଳିପାରୁଛି କି ଆପଣଙ୍କୁ? ଦେଖନ୍ତୁ ବର୍ତ୍ତମାନ ତ କିଛି ସ୍ଥିତି ସ୍ପଷ୍ଟ ହୋଇନାହିଁ, କିନ୍ତୁ ଆଉ କିଛି ସମୟରେ ସ୍ଥିତି ସ୍ପଷ୍ଟ ହବ, କେତେ ସମୟ ଭିତରେ କାମ କରୁଥିଲେ।
ଓକେ ସନ୍ଦୀପ ଥିଲେ ସନ୍ଦୀପ ପୁଣି ଫେରିବି କିନ୍ତୁ ସେ ଭିଜୁଆଲ୍ସ ଦେଖନ୍ତୁ କିଭଳି ଭାବେ ନିଆଁ ଲାଗିଯିବାର ସେ ଦୃଶ୍ୟ ରହିଛି ତିନୋଟି ଦମକଳ ବାହିନୀ ପହଞ୍ଚିଛନ୍ତି ନିଆଁ ଲିଭା କାର୍ଯ୍ୟ ଚାଲିଛି କିନ୍ତୁ ଯେଉଁ ଦୃଶ୍ୟ ରହିଛି ସେ ଦୃଶ୍ୟ ଦେଖିଲେ ଲାଗୁଛି କି ଗୋଟେ ବଡ଼ ଧରଣର ଏ ଅଗ୍ନିକାଣ୍ଡ ଘଟିଛି କାରଣ କ'ଣ ଜଣାପଡ଼ିନି ଅସ୍ପଷ୍ଟ ରହିଛି ଚିତ୍ର କିଭଳି ଭାବେ ଫ୍ୟାକ୍ଟ୍ରିରେ ନିଆଁ ଲାଗିଲା କିନ୍ତୁ ସେ ଫ୍ୟାକ୍ଟ୍ରିରେ କାମ କରୁଥିଲେ ଲୋକମାନେ ତିଆରି ଚାଲିଥିଲା ଅଗରବତୀ ଆଉ କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି ଦମକଳ ବାହିନୀ ପହଞ୍ଚିଛି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଛନ୍ତି ଏସ୍ଏସ୍ ଏଣ୍ଟରପ୍ରାଇଜର୍ସ ନାମକ ଏ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ହୋଇଛି ଯାହାର ଦୃଶ୍ୟ ଆପଣ ଦେଖିଛନ୍ତି ଫ୍ୟାକ୍ଟ୍ରିରେ ମଙ୍ଗଲଦୀପ ବ୍ରାଣ୍ଡର ଅଗରବତୀ ତିଆରି ହେଉଥିଲା ସନ୍ଦୀପ ଆଉ କିଛି ଅପଡେଟ୍ ମିଳୁଛି କି କ'ଣ କହୁଛନ୍ତି କେତେ ପ୍ରତିଶତ ନିଆଁ ଲିଭାଯାଇ ସାରିଲାଣି ଦେଖନ୍ତୁ ବର୍ତ୍ତମାନ ତ ଗୋଟିଏ ପ୍ରକଳ୍ପ ନିଆଁ ଲିଭା ସରିନି କିନ୍ତୁ ଯୋଉ ମେନ୍ ଯୋଉ ଅଗ୍ରଗତି ଯୋଉ କାରଖାନା ରହିଛି ସେଇ କାରଖାନାକୁ ବର୍ତ୍ତମାନ ଫାୟାର ବ୍ରିଗେଡ୍ର ବର୍ତ୍ତମାନ 10 ଟିମ୍ ଲାଗିଛି ନିଆଁ ଲିଭା କାର୍ଯ୍ୟରେ ଆପଣ ସେଇ ଦୃଶ୍ୟ ଆପଣ ଦେଖିପାରୁଥିବେ ପ୍ରାୟ 15 ଉର୍ଦ୍ଧ କମ୍ପ୍ୟୁଟର ପର୍ଯ୍ୟନ୍ତ ଅଛନ୍ତି ମାନେ ଗୋଟିଏ ପୋଖରୀ ନିଆଁ ଲିଭା ପାଇଁ ବର୍ତ୍ତମାନ ହୋମ୍ ସ୍ପ୍ରେ ହଉଛି କାରଣ ଏଇ ଯୋଉ ନିଆଁ ଅଛି ଏହା ପାଣି ଦ୍ୱାରା ଲିଭୁ ନାହିଁ ତେଣୁକରି କେମିକାଲ ଏବଂ ଫୋମ୍ ଦ୍ୱାରା ଯାହାକୁ ଲିଭା ଯାଉଛି ନିଆଁର ପ୍ରକୋପ ଏତେ ଅଛି ଯେ ନିଆଁ ମୁହଁରେ ପ୍ରାୟ କୋଟି ଟଙ୍କାର ସାମଗ୍ରୀ ବର୍ତ୍ତମାନ ଦଳି ପଡି ପାଉଁଶ ହୋଇଯାଇଛି ବର୍ତ୍ତମାନ ବି ନିଆଁକୁ ଆୟତ କରିପାରୁ ନାହିଁ ଦମକଳ କିନ୍ତୁ କଟକରୁ ଆଉ କିଛି ଦମକଳ ବାହିନୀକୁ ବର୍ତ୍ତମାନ ନିୟୋଜିତ କରାଯିବାର ଯାହା ସୂଚନା ମିଳୁଛି ଘଟଣାସ୍ଥଳରେ କଟକ ପୁଲିସ ଟିମ୍ ଏବଂ ଫାୟାର ବ୍ରିଗେଡ୍ର 10 ଟିମ୍ ବର୍ତ୍ତମାନ ନିୟୋଜିତ ଅଛନ୍ତି ଆଉ କିଛି ସମୟ ମଧ୍ୟରେ ଆଉ ମାନେ ଆହୁରି ଅନେକ ଟିମ୍ ବର୍ତ୍ତମାନ ନିୟୋଜିତ ହେବେ ନିହାତି ସନ୍ଦୀପ କିନ୍ତୁ ଯେଉଁ ଦୃଶ୍ୟ ଆମେ ଦେଖୁଛୁ ପୁରା ଫ୍ୟାକ୍ଟ୍ରି ଜଳିପୋଡ଼ି ପାଉଁଶ ହୋଇଯାଇଛି କାରଣ ଯେଉଁ ସାମଗ୍ରୀ ଥିବ ସେ ନିହାତି ଭାବରେ ପୋଡ଼ି ଯାଇଥିବ ଯେଉଁଥିପାଇଁ ଆପଣ କହୁଛନ୍ତି ଏପର୍ଯ୍ୟନ୍ତ ଆକଳନ କରାଯାଇନି କେତେ କ୍ଷୟକ୍ଷତି ହୋଇଛି କିନ୍ତୁ କୋଟି କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି ଦେଖନ୍ତୁ ବର୍ତ୍ତମାନ ତ ତେବେ ସନ୍ଦୀପ ଥିଲେ ଯାହା ଅପଡେଟ୍ ଦେବାକୁ ଚେଷ୍ଟା କରୁଥିଲେ କିଛି ରିଆକ୍ସନ ନେବାକୁ ଚେଷ୍ଟା କରୁଥିଲେ ସମ୍ଭବପର ହେଇପାରୁନାହିଁ କିନ୍ତୁ ଦୃଶ୍ୟ ଦେଖନ୍ତୁ କିଭଳି ଭାବେ ଫ୍ୟାକ୍ଟ୍ରିରେ ନିଆଁ ଲାଗିଯାଇଥିଲା ଆଉ ବର୍ତ୍ତମାନ ସମୟରେ ନିଆଁ ଲିଭା ପାଇଁ ଚେଷ୍ଟା ଜାରି ରହିଛି କିନ୍ତୁ କୋଟି କୋଟି ଟଙ୍କାର ସାମଗ୍ରୀ ବର୍ତ୍ତମାନ ନଷ୍ଟ ହୋଇଥିବାର ବା କ୍ଷୟକ୍ଷତି ହୋଇଥିବାର ସୂଚନା ମିଳୁଛି ସନ୍ଦୀପ ଥିଲେ ଏ ସମ୍ପର୍କରେ ଆମକୁ ଅପଡେଟ୍ ଦେଉଥିଲେ